तो हेलो गाइज ମୁଁ ଦୁଷ୍ମନ୍ତ ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଲା କାଲି ତ ଗଲା ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ଗୋଟେ ମେଳା ଲାଗେ, ମେଳାର ନାଁ ହେଲା ଗିରି ଗୋବର୍ଦ୍ଧନ ମେଳା। ତ ଆମେମାନେ ସମସ୍ତେ ପ୍ଲାନିଂ କରିଛୁ ଗିରି ଗୋବର୍ଦ୍ଧନ ମେଳା ଦେଖିଯିବା। ତ ବର୍ତ୍ତମାନ ମୁଁ ହେଇ ସାଜି ରେଡ଼ି, ବର୍ତ୍ତମାନ ବାଳି ରେଡ଼ି ହେଉଛନ୍ତି। ତାଙ୍କର ସାର୍ଟର ଗୋଟେ ବଟନ୍ ଛିଣ୍ଡି ଯାଇଛି, ଦେଖ ଆମର ଦେଶୀ ଯୁଗାଡ଼ କେମିତି ହେଉଛି। ସେ ସାର୍ଟ ପିନ୍ଧିକି ନିଜେ ତା ହାତରେ ସିଲେଇ କରୁଛି। ତ ସରିଲା ପରେ ଆମେ ଏଠୁ ଡାଇରେକ୍ଟ ବାହାରିବୁ ମେଳାକୁ। ତ ଚାଲ ଡାଇରେକ୍ଟ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମେଳାକୁ। ଦେଖ ମେଳାର ମାହୋଲ ସବୁ ମାନେ ଖୋଳ କୀର୍ତ୍ତନ ହେଉଛି, ନାମଯଜ୍ଞ ହେଉଛି, ଚାଲିଛି ହୋମ ଚାଲିଛି। ତ ଆମେ ସମସ୍ତେ ବର୍ତ୍ତମାନ ଏନ୍ଜୟ କରିବୁ। ତ ଚାଲ ଦେଖୁଛୁ ଗୋଟେ ଛୋଟିଆ ଛୋଟିଆ କ୍ଲିପ୍। ଖାସ୍ ଜିନିଷ ଦେଖ, ଏଇ ଜଙ୍ଗଲର ମାନେ ପାହାଡ଼ କାନ୍ଥରୁ କେମିତି ବାହାରୁଛି ଦେଖ ପାଣିର ସ୍ରୋତ। ସେଠି ଛୋଟ ପିଲାମାନେ କେମିତି ଖେଳୁଛନ୍ତି ଦେଖନ୍ତୁ, ଏଇ ଦେଖନ୍ତୁ ଛୋଟ ପିଲାମାନଙ୍କୁ କ୍ଲିପ୍ ଦେଖଉଛି ମୁଁ। ତ ବର୍ତ୍ତମାନ ସରିଗଲା ପୂଜା, ବର୍ତ୍ତମାନ ଆମେ କରିବା ପ୍ରସାଦ ସେବନ। ସମସ୍ତେ ଦେଖ କେମିତି ପ୍ରସାଦ ସେବନ କରୁଛନ୍ତି, ମାନେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ମିଶିକି ଭଗବାନଙ୍କ ପ୍ରସାଦ ସେବନ କରୁଛନ୍ତି। ଆଣ୍ଡ ଫାଇନାଲି ସରିଗଲା ପ୍ରସାଦ ସେବନ। ଏବେ ଆମେ ବାହାରିଲୁ ଘରକୁ ପ୍ରସ୍ଥାନ କଲୁ। ଚାଲ ଇଏ ଦେଖ କେମିତି ଲାଇନ୍ ଲାଗିଛି ଘରକୁ ଫେରିବାର ପ୍ରସ୍ଥାନ। ଦେଖନ୍ତୁ ବହୁତ ବଡ଼ ଲାଇନ୍ ଲାଗିଛି, ବହୁତ ଲୋକ ହେଇଥିଲେ, ବହୁତ କ୍ରାଉଡ଼ ହେଇଥିଲେ। ଲମ୍ବା ବ୍ଲଗ୍ ତ ମୁଁ ଆଣିପାରିଲିନି, କାହିଁକିନା ଲମ୍ବା ବ୍ଲଗ୍। ବର୍ତ୍ତମାନ ପହଞ୍ଚିଲୁ ଆମେ ଘରକୁ। ଇଏ ଦେଖ ଘରକୁ ପହଞ୍ଚିବା ଭିତରେ ବହୁତ ଝାଳ ବାହାରିଲା। ମୋ ଭାଇକୁ ଦେଖ କେମିତି ସେ ଝାଳ ପୋଛି ହେଉଛି।